ମାର୍କେଟରୁ ଆଜି ଆଣିଥିଲି ଗୋଟେ ଅଣ୍ଡା ଟ୍ରେ। ଅଣ୍ଡା ଟ୍ରେରେ 30ଟା ଅଣ୍ଡା ଥାଏ ଆଉ ସେଇ 30ଟା ଅଣ୍ଡାରୁ ଏଇ ଅଣ୍ଡାଟା ଟିକେ ଅଲଗା ପ୍ରକାର ଦେଖାଯାଉଥିଲା। ତ ମାନେ ଏଇ ଯେଉଁ ତାର ଯେଉଁ ଖୋଳପାଟା ତ ଧରିଲାକୁ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଥିଲା, କାହିଁକିନା ଅଲଗା ଯଦି ଟିକେ ଚିପି ଦେଲାକୁ ସେମାନେ ଫାଟି ଯାଉଥିଲା, କିନ୍ତୁ ଏଇଟା ଫାଟୁଥିଲାନି, ଏଇଟା ଅଲଗା ନରମ ହେଉଥିଲା। ଦେଖିପାରୁଥିବେ, ମୁଁ ଏଇଟା ଚିପୁଛି କିନ୍ତୁ ଏଇଟା ନରମ ହେଉଛି, ଫାଟୁନି। ତ ମୁଁ ଏଇଟାକୁ ଫଟେଇକି ଯେତେବେଳେ ଏଇଟା ଦେଖିଲି, ସେତେବେଳେ ଦେଖନ୍ତୁ କ'ଣ ହେଲା। ଏଇଟା ଦେଖନ୍ତୁ, ପୁରା ଦେଖାଯାଉଛି ଯେମିତି ପ୍ଲାଷ୍ଟିକ୍ ଅଣ୍ଡାଟା। ଆଉ ମୁଁ ଏଇଟା ଫାଟେଇଲି ଯେତେବେଳେ, ମୁଁ ଭାବିଲି ତା ଭିତରେ କ'ଣ ବାହାରିକିବ, କାହିଁକିନା ସାଉଣ୍ଡ ବି ଯେଉଁ ହୁଏ, ସେଇ ସାଉଣ୍ଡ ବି ହେଉଥିଲାନି, ଏଇ ହଲେଇଲାକୁ ଯେଉଁ ସାଉଣ୍ଡଟା ହୁଏ। ତ ଫାଟେଇଲି ଯେତେବେଳେ, ତା ଭିତରେ ନର୍ମାଲି ଅଣ୍ଡା ଟାଇପ୍ର ଅଣ୍ଡା ବାହାରିକିଲା। କିନ୍ତୁ ଯେତେବେଳେ ଅଣ୍ଡାଟା ମୁଁ ଦେଖିଲି ଆଜ୍ଞା, ଏକରେ ଭାରି ଭାରି ଲାଗୁଥିଲା ଆଉ ଚିପିଲାକୁ ତାର ଯେଉଁ ଏମିତି ନର୍ମାଲ୍ ଅଣ୍ଡାକୁ ଚିପିଲାକୁ ଫାଟିଯାଏ, କିନ୍ତୁ ଏଇଟା ଚିପିଲାକୁ ଫାଟୁଥିଲାନି, ଏଇଟା ଚିପିଲାକୁ ନରମ ହେଇଯାଉଥିଲା। ଆଶ୍ଚର୍ଯ୍ୟର କଥା।